নমস্কার। গোটেই ছাত্রদের একটা জীবনে তারপরে পাঠ পড়া বহুত গুরুত্বপূর্ণ স্মৃতি ছাত্রছাত্রী জীবনে এইগুলো তো পরিচালনা করে তার মেট্রিক আসি মেট্রিক রেসে ছাত্রছাত্ରୀ ମାନେ ବହୁତ ପରିଶ୍ରମ କଥା ତାଙ୍କ ମା ବାପା ସେମାନଙ୍କର ବହୁତ ପରସେଣ୍ଟେଜ ଆଶା କଥା ସେମାନେ ବି ବହୁତ ପରସେଣ୍ଟେଜ ଆରମ୍ଭ କରୁଥିତ ସେନ୍ତା ମୋର ବି ଜୀବନେ ଏଗୁলো ତ ପଢ଼ିସାରିଲା ପରେ ମେଟ୍ରିକ ଆଇଲା ମେଟ୍ରିକରେ ମୋ ମା ବାପା ମୋ ଲାଗି ସବୁ ବହିପତ୍ର ଗାଇଡ଼ ଆଣିଦେଇଥିଲେ ହେଲେ ମେଟ୍ରିକ ପରୀକ୍ଷା ଯେତେବେଳେ ଆଇଲା ଫର୍ମ ଫିଲ୍ଅପ୍ ଟାଇମ୍ ପରୀକ୍ଷା ଟାଇମ୍ ଗୋଟେ ଅସୁବିଧାଟେ ଦେଖାଗଲା ମୋ ଲାଗି ହେଲ୍ପର ରାଇଟରଟେ ଦରକାର ପଡ଼ିଲା ହେଲ୍ପର ରାଇଟର ଲାଗି ମୋ ମା ବାପା ବହୁତ ଖୁସି ଛୁଆମାନଙ୍କୁ ସହଜେ କେହି ରାଜି ନାହିଁ ହଉଥିଲେ କିନ୍ତୁ ଲାଷ୍ଟ ଟିକେ ଗୋଟେ ହେଲ୍ପର ରାଇଟରଟେ ହଁ ପଡ଼ିଲା ମେଟ୍ରିକ ହେଲା +2 ହେଲା କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସକୁ ବହୁତ ହେଲ୍ପର ରାଇଟର ମାନେ ଖୋଜା ପଡ଼ୁଛି ସହଜେ କେହି ରାଜି ନାହିଁ ହୁଅ କିନ୍ତୁ ପରୀକ୍ଷା ବହୁତ ଭଲଟା ମିଳିଯାଇସ ଥରେ ହେଲ୍ପର ରାଇଟରଟେ ହଁ ବୋଲିଦେବେ ମୋତେ ଆମ ମା ବାପାକେ ଯେନ୍ ଖୁସିଟେ ଲାଗ୍ସି ସେଟା କାହାରି ଆଗେ ପରିପ୍ରକାଶ କରି ନାହିଁ ହୁଏ କେତେ ହେଲ୍ପର ରାଇଟରକେ ଆମେ ଗୁଣି ଯିବାକୁ ପଡ଼ୁଥିଲା ଆଉ କେତେ ହେଲ୍ପର ରାଇଟର ସେମାନେ ନିଜେ ପରୀକ୍ଷା ସେଣ୍ଟରକେ ଆସୁଥିଲେ ଆମେ ବାପା ସାଙ୍ଗେ ହେଲ୍ପର ରାଇଟରକେ ନେଇଗଲା ବେଳକେ ସେମାନେ ପୁରା ବାହାରିକିନା ଥିଲେ ଆମେ ତାଙ୍କ ମିନିଟେ ବି ଅପେକ୍ଷା ନାଇଁ କରୁଥାଇ ଆଉ କେତେ ହେଲ୍ପର ରାଇଟର ଥରେ ମୋର ପହଞ୍ଚିବା ଆଗରୁ ପରୀକ୍ଷା ସେଣ୍ଟରକେ ସେମାନେ ପହଞ୍ଚି ଯାଉଥିଲେ ଦେଖିକିନା ମୋତେ ବହୁତ ଖୁସି ଲାଗୁଥିଲା ପରୀକ୍ଷାରେ ମୁଁ ଡାକୁଥିଲି ସେମାନେ ଲେଖୁଥିଲେ ମୋତେ କେମିତି ପୁରା ବିରକ୍ତି ଭାବ ପରିପ୍ରକାଶ ନାଇଁ କରି ଯେନ୍ତା ବୁଝି ନାଇଁ ପାରୁଥିଲେ ସେଟା ଆଉ ଥରେ କହୁଥିଲେ ଲେଖୁଥିଲେ ମୁଇଁ ଥ୍ୟାଙ୍କ ୟୁ ବୋଲେ ସେମାନଙ୍କୁ ସେମାନେ କହୁଥିଲେ ଦାଦା ତମ ସାଙ୍ଗେ ଯେନ୍ ଟିକେ ଟାଇମ୍ ବିତାଲୁ ଆମକୁ ସେଟା ଭଲ ଲାଗିଲା ବୋଲି ମୋ ଜୀବନରେ ଯେତିକି ବି ହେଲ୍ପର ରାଇଟର ଆଇଛ ସବୁ ମୋ ଲାଗି ବହୁତ ଭଲ ମୁଁ ସେମାନଙ୍କୁ କେବେ ବି ପାସି ନାଇପାରେ ମା ସୁରେଶ୍ୱରୀ କରୁ ସେମାନଙ୍କ ଚଲାପଥ କୋଶମିତ କରୁ ସେମାନେ ଜୀବନରେ ଆହୁରି ଆଗେଇ ଯାଉ ହେଲ୍ପର ରାଇଟରମାନେ ଟିକେ ସପୋର୍ଟ କଲେ ଆମ ଦିବ୍ୟାମାନଙ୍କୁ ଆମେ ଆହୁରି ଆଗେଇ ଯାଇସୁଁ ହେଲ୍ପର ରାଇଟରମାନେ ଯଦି ସପୋର୍ଟ ନାଇଁ କଲେ ଆମେ ଆଗେଇ ଯାଇ ନାଇଁ ପାରୁ ତ କେହି ବି ଦିବ୍ୟାଙ୍ଗ ଛୁଆକେ ତା ମା ବାପା ଯେତେବେଳେ ରିକ୍ୱେଷ୍ଟ କରୁଛେ ଯେତିକି ସମ୍ଭବ ହଉଛେ ହେଲ୍ପର ରାଇଟର ଲାଗି ହଁ କର